जंगलरे बहुत तीव्र बेगरे वर्षा होउथिला सेतेबेले बुढी जेजेमा वर्षारे भिजिकी थरुथिले केते ठंडा लागुछि मते के जानी एही वर्षा केतेबेले बन्द हेबो बिजुलीर शब्द बहुत जोरे होउथिला आउ बहुत जोरे वर्षा मध्य होउथिला सेतेबेले गोटी चीता सेठाकु आसे कोन हैला बुढी मा एते वर्षारे कुआडे बाहर बारी अछ अरे भाई मो घरर छतरु पानी बरसुचि एथि पाइ मु घर बाहर ठिया हेइचि कोन ए पर्यंत आपन को घर को नडिया पत्र ढकै नहंती सब जंगल बासी माने सेमान को घर को नडिया पत्र रे ढकै दे सारि छथि नडिया पत्र रे जमा भी घर को पानी आसे नाही एथि की कहि कि चीता सेठु चली जाए मु भला ए बुढी एमिति नडिया पत्र कोठु आनी के आसीबि किंतु पानी रु बंचिबा पाइ त मते नडिया पत्र त आनिबा कु पड़िबो आउ नडिया पत्र आनिबा पाइ त मते मो बुद्धि रो उपयोग करबा कु पड़िबो बुढी जेजेमा बहुत चतुर थिले जो काम से निजे करि पारु नथिले से काम जेजेमा को अन्य ठारु से बहुत सहज रे करे नउथिले से भावंती जो काम स्मार्ट वर्क द्वारा हे जिवो ताकु हार्ड वर्क करि कि कोन फायदा पुनी बुढी जेजेमा गुटी आईडिया भाबी कि जे एवं वीरू को निजे घर कुडा कंती दादी आपण मन को डकैले हां छुआ माने गोटे गुप्त कथा कहिबा पाई तुम मानन को एठा को दाखिलिबु किछि रहस्य कथा हां पुओ वर्तमान मु बूढी हे जाई छी मरिबा पूर्वरु मो संदूक खजाना तुम दुहिं को देबा को चाहु छी खजाना रे कथा सुनि कि द्वि जणन को मन रे खुशी उठी जाए धनरत्न हां खजाना ओए इथि भाई मु तुम दुहिं को एठा को डाकी छी तो जल्दी कहो जेजमा धनरत्न कोठी अछि किंतु खजाना देबा पूर्वरु मोर गोटे शर्त अछि आपण को सब शर्त रे आमे माने राजू अछु मोर प्रथम शर्त हैला कि खजाना रो कथा आउ कहा को कहिबो नाही हां आमे कहा को भी कहिबो नाही आउ द्वितीय शर्त कि घर रो भीतर खोलाई करबा गोटे गुप्त भाव रे हेबाउछि खोला खोली हां खोलीबा खजाना घर भीतर भुई भीतर अछि ठीक अछि जेजमा खोला खोली एकदम छुपा छुपी हेबो एथि पाई तुमको सर्वप्रथमे मो घर को नडिया पत्र द्वारा ढंकीबा को पड़िबो एहा परे ही तमे खोलिबा आरंभ करि पारिबो एथि कोन पड़ कथा छि जेजमा आमे आपन को घर को पत्र रे पूरा पूरी ढकै देबु दुई जण कड़ा परिश्रम करि कि बुढी जेजेमा रो घर को नडिया पत्र द्वारा ढंकी दियंती बुढी जेजेमा खजाना रे लालच देहि कि चालाकरे निजो काम करै दिए चलो जेजेमा एबे बहुत जल्दी खुलाय खुली करि धनरत्न बाहर को नै आसीबा हां जेजेमा जल्दी कर धनरत्न पई मु भी बहुत बड़ लोक बार अछि जे एवं वीरु दुई जणंकर करोड़पति हेबार इच्छा देखि कि बूढी जेजेमा हसी कि कहंती जे आजिर तारीख कोन एक तारीख अ प्रथम तारीख रे कोन बनाए जाय थाए अप्रैल फूल अप्रैल फूल आर माने अपन आमु को अप्रैल फूल बनेले ये मजाक आपन को बहुत भारी रकम पड़िबो जेजेमा तुमे मोर किछि मते भी गाड़ी परिबनी अप्रैल फूल बुढी जेजेमा निजर बुद्धि जोगु कठिन रु कठिन काम बड़ सहज रे करै नउथिला गोटिए दिन शेर सिंह सकाळु सकाळु बुलीबा को बाहरे त सत्तेबेले ताकु सामने रे के जणे देखा दिए गुड मॉर्निंग महाराज गुड मॉर्निंग टिकी आगो को चलिबा मात्रे शेर सिंह को आउ जणे देखा दिए गुड मॉर्निंग महाराज गुड मॉर्निंग आउ टिकी आगो को चलिबा मात्रे तांको बुढी जेजेमा देखा हुवंती राम राम शेर सिंह राम राम जेजेमा चलो चलो शेर सिंह को रास्ता रे बहुत जणे देखा हुवंती आउ टिकिए भ्रमण करी के शेर सिंह पुनी थरे निज घर को आसी जाए किंतु निज घर को आसीबा मात्रे हठात किना शेर सिंह रो देह खराब हेई जाए एटा कोन हेई गला आपण को महाराज जणा नाही शेर सिंह रो रोगग्रस्त हेबा जोगु हि तुरंत वैद्य राज को डका जाए क्षमा करंतु महाराज हेले आपण को कोन हेई अछि आपण को बीमारी रहस्य जमा भी जणा पडुनी एहा सुनि के शेर सिंह और सिंहुणी बहुत चिंतित हे जानती सिंहराणी कोन मु जमा भी बची परबी नहीं चिंता करंतु नि महाराज मु अन्य जंगल रु बड़ बड़ वैद्य नै के आसुची मंत्री आज्ञा आज्ञा रानी मां
ମହାରାଜାଙ୍କର ଚିକିତ୍ସା ପାଇଁ ଅନ୍ୟ ଜଙ୍ଗଲରୁ ବଡ଼ରୁ ବଡ଼ ବୈଦ୍ୟ ନେଇକି ଆସନ୍ତୁ। ଅନ୍ୟ ଦିନ ଅନ୍ୟ ଜଙ୍ଗଲରୁ ବଡ଼ ବୈଦ୍ୟ ଆସନ୍ତି। କ୍ଷମା କରନ୍ତୁ ମହାରାଜ, ଏ ରୋଗକୁ ଠିକ କରିବା ମୋ ହାତରେ ଜମା ବି ନାହିଁ। ଏହା ଶୁଣିକି ସମସ୍ତେ ଡରି ଯାଆନ୍ତି। ବୈଦ୍ୟ ଆଜ୍ଞା, ପ୍ରକୃତରେ ଆମର ଶେରସିଂହଙ୍କୁ ହେଇଛି କ'ଣ? ମୋତେ କ୍ଷମା କରନ୍ତୁ। ବୈଦ୍ୟଙ୍କର ଯିବା ପରେ ଶେରସିଂହର ଅବସ୍ଥା ଆହୁରି ଖରାପ ହେଇଯାଏ। ମହାରାଣୀ, କ'ଣ ଏବେ ମୁଁ ମରିଯିବି? ନା ମହାରାଜ, ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଆପଣଙ୍କୁ କିଛି ହେବାକୁ ଦେବିନି। ଆଉ ଅନ୍ୟ ଦିନ ଆହ୍ୱାନ ଦିଆଯାଏ କି ଯିଏ ବି ଶେରସିଂହର ଚିକିତ୍ସା କରିବ ତାକୁ ମନ୍ତ୍ରୀ ବନାଯିବ। ଆହ୍ୱାନ ଶୁଣିକି ବହୁତ ସାରା ବୈଦ୍ୟ ଆସିଯାଆନ୍ତି, କିନ୍ତୁ କିଏ ମଧ୍ୟ ଶେରସିଂହର ଚିକିତ୍ସା କରିପାରନ୍ତି ନାହିଁ। ସେତେବେଳେ ଶେରସିଂହର ଖାସ ବିଶ୍ୱାସ ମନ୍ତ୍ରୀ କୁହେ, ମୋର 50 ବର୍ଷ ଏକ୍ସପିରିଏନ୍ସ ମୁଁ କହୁଛି କି ଆପଣ ଜମା ବି ବିମାର ହେଇନାହାନ୍ତି। ଇଏ କ'ଣ ବକବାସ କରୁଛ? ତୁମେ କହିବାକୁ କ'ଣ ଚାହୁଁଛ ମନ୍ତ୍ରୀ? ଏହା କି ମହାରାଜ ଜମା ବି ବିମାର ନାହାନ୍ତି, ହେଇପାରେ ଆଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର କରାଯାଇଅଛି। ହଁ, ଏଇଥିପାଇଁ ହିଁ ମହାରାଜାଙ୍କର ରୋଗକୁ ଆମେ ଧରିପାରୁ ନାହୁଁ। ବର୍ତ୍ତମାନ ମହାରାଜାଙ୍କର ଚିକିତ୍ସା ପାଇଁ ବାବାମାନଙ୍କୁ ଡକାଯାଏ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। କହ, କୋଉଠିକାର ଡାହାଣୀ ତୁ? ଆଉ ଏଠିକି କ'ଣ ପାଇଁ ଆସିଛୁ? କହ। ସିଂହରାଣୀ, ଏକୁ କହିଦିଅ କି ମୋର କିଛି ବି ହେଇନାହିଁ, ଭଲରେ ଯଦି ଚିକିତ୍ସା କରିବ ଠିକ ଅଛି, ନହେଲେ ତାକୁ ଏଠି ବାହାର କରିଦିଅ। ପୁଣି ଗୋଟିଏ ପରେ ଗୋଟିଏ ବହୁତ ସାରା ବାବା ଏବଂ ଫକୀର ଆସନ୍ତି, କିନ୍ତୁ ଶେରସିଂହର ଚିକିତ୍ସା କେହି ମଧ୍ୟ କରିପାରନ୍ତି ନାହିଁ। ଏହି କଥା ଜଙ୍ଗଲରେ ନିଆଁ ଭଳି ବ୍ୟାପି ଯାଏ। ଜୟ, ହଁ କହ ବିରୁ, ତୋର ମନେ ଅଛି ସେ ଜେଜେମା ଆମକୁ ମାଗଣାରେ କେତେ ମେହନତ କରାଇଥିଲେ? ଏ କଥା ମୁଁ କେମିତି ଭୁଲି ପାରିବି? ସମୟ ଅନୁସାରେ ଆମେ ତାର ବଦଲା ନିଶ୍ଚୟ ନେବା। ବଦଲା ନେବାର ସମୟ ଆସିଯାଇଅଛି। କେମିତି? ତୋର ମନେ ଅଛି ଯେଉଁଦିନ ରାଜା ବିମାର ପଡ଼ିଥିଲେ ସେଦିନ ସେ ବୁଢ଼ୀ ସହିତ ହିଁ ମିଶିଥିଲେ? ହଁ। ତ ମୁଁ ନକଲି ବାବା ମନିକିନା ସିଂହରାଜଙ୍କ ପାଖକୁ ଯିବି, ସିଂହରାଜଙ୍କ ପାଖରେ ବୁଢ଼ୀ ବିଷୟରେ ସବୁକିଛି ଖରାପ କହିବି। ପୁଣି କ'ଣ, ସିଂହରାଜ ବୁଢ଼ୀକୁ ମାରିଦେବେ ଆଉ ଆମ ବଦଲା ଆପେ ଆପେ ପୁରା ହେଇଯିବ। ୟୁ ଆର୍ ଜିନିୟସ୍ ବିରୁ। ପୁଣି ବିରୁ ନକଲି ବାବା ବନିକି ଶେର ସିଂହର ପାଖକୁ ଯାଏ। ଲକ୍ଷ ନିରଞ୍ଜନ, ଆସନ୍ତୁ ବାବା, ଦେଖନ୍ତୁ ନା ଆମ ଶେର ସିଂହଙ୍କୁ କ'ଣ ହେଇଗଲା। ଓମ୍ ହେମ୍ କ୍ଲିମ୍ ଚାମୁଡ଼ା ବିଛେ ନମଃ। ଓମ୍ ହେମ୍ କ୍ଲିମ୍ ଚାମୁଡ଼ା ବିଛେ ନମଃ। ଆଚ୍ଛା, ତ ଏଇଟା ହଉଛି କଥା। କ'ଣ କଥା ଅଛି ବାବା? ଶେର ସିଂହ ନା ବିମାର ଅଛନ୍ତି ନା ଆଙ୍କ ଉପରେ କିଏ ତନ୍ତ୍ରମନ୍ତ୍ର କରିଛନ୍ତି। ତ ପୁଣି ଆଙ୍କୁ କ'ଣ ହେଇଛି ବାବା? ଆଙ୍କ ଉପରେ କୌଣସି ମନୁଷ୍ୟର ଛାୟା ହିଁ ଅଛି। କ'ଣ ମାନେ? ଯେଉଁଦିନ ସିଂହ ରାଜା ବିମାର ପଡ଼ିଥିଲେ କ'ଣ ସେଦିନ ସେ କୌଣସି ଅମଙ୍ଗଳ ବୁଢ଼ୀର ମୁହଁ ଦେଖିଥିଲେ? ହଁ, ଗୋଟିଏ ବୁଢ଼ୀ ମୋତେ ରାମ ରାମ କହିଥିଲା। ବାସ୍, ସେଇ ବୁଢ଼ୀ ଆପଣଙ୍କ ପାଇଁ ଅମଙ୍ଗଳ ଅଟେ ମହାରାଜ। ତା ମୁହଁ ଦେଖିସାରିଲା ପରେ ହିଁ ଆପଣ ବିମାରୀ ପଡ଼ିଗଲେ। କିନ୍ତୁ ଏହାର ଚିକିତ୍ସା କ'ଣ? ବୁଢ଼ୀର ମୃତ୍ୟୁ ମାନେ ସିଂହ ରାଜାର ଚିକିତ୍ସା। ଶେର ସିଂହର ଚିକିତ୍ସା ପାଇଁ ଅଧର୍ଯ୍ୟ ହେଇକି ସିଂହୁଣୀ କୁହେ, ସେଇ ଅଶୁଭ ବୁଢ଼ୀକୁ ମାରି ଦିଆଯାଉ। ରହିଯାଅ, ସେଦିନ ମୁଁ ବହୁତ ଲୋକମାନଙ୍କ ସହିତ ମିଶିଥିଲି ଆଉ ଏଥିରେ ବୁଢ଼ୀ ହିଁ ଅମଙ୍ଗଳି ଅଟେ, ଏମିତି କେମିତି କହିପାରୁଛ ତୁମେ? ଏବେ କଥା କ'ଣ କି, ଯେପର୍ଯ୍ୟନ୍ତ ଜଣା ନ ପଡ଼ି ଯାଇଛି ଯେଉଁମାନେ ମୋ ସହିତ ମିଶିଥିଲେ ସେମାନଙ୍କ ମଧ୍ୟରୁ କିଏ ସବୁଠାରୁ ବଡ଼ ଅମଙ୍ଗଳ ଅଟେ, ଆମେ ବୁଢ଼ୀକୁ ଜମା ବି ମାରିବୁ। ବୁଢ଼ୀକୁ ଯଦି ମାରିବନି ତାହେଲେ ଆପଣଙ୍କର ଏଇ ଚିକିତ୍ସା କେମିତି ହବ ମହାରାଜ? ନିଜ ଜୀବନକୁ ବଞ୍ଚିବା ପାଇଁ ଆମେ କୌଣସି ନିର୍ଦ୍ଦୋଷର ଜୀବନ ନେଇପାରିବା ନାହିଁ, ତ ଆପଣଙ୍କର ଚିକିତ୍ସା କେମିତି ହବ ରାଜା? ସେଦିନ ଯେଉଁମାନେ ମିଶିଥିଲେ ସେମାନଙ୍କ ଭିତରୁ କିଏ ମଙ୍ଗଳ ଅଟେ ତାହାର ଠିକଣା ତମେ ହିଁ ଲଗେଇବ। ଯଦି ଏ ଠିକଣା ତମେ ବି ଜମା ଲଗେଇ ପାରିବନି ତାହେଲେ ସର୍ବପ୍ରଥମେ ଜୀବନ ମୁଁ ତୁମର ହିଁ ନେବି। ଏହା ଶୁଣିକି ବାବା ବେଶରେ ଆସିଥିବା ବିରୁ ଟେନସନରେ ଆସିଯାଏ। ଯେପର୍ଯ୍ୟନ୍ତ ବାବା ଠିକ କରିନାହାନ୍ତି କିଏ ସବୁଠାରୁ ବଡ଼ ଅମଙ୍ଗଳ ଅଟେ, ସେ ପର୍ଯ୍ୟନ୍ତ ଆକୁ କାରାଗାରରେ ବାନ୍ଧିକି ରଖିଥାଅ। ମୋତେ ଆପଣଙ୍କର ଆଜ୍ଞା ମଞ୍ଜୁର ଅଛି ମହାରାଜ, ହେଲେ ଏହା ପୂର୍ବରୁ ମୋତେ କାହା ସହିତ ମିଶିବାକୁ ଅନୁମତି ଦିଆଯାଉ ମହାରାଜ। ଶେରସିଂହଙ୍କ ଦ୍ୱାରା ବିରୁ ବାବାକୁ କାହାକୁ ଭେଟିବାକୁ ଅନୁମତି ମିଳିଯାଏ। ଅଧରାତିରେ ବିରୁ ବାବା ନିଜର ପରମ ସାଙ୍ଗ ଜୟକୁ ଡାକନ୍ତି। ତୁ ମୋତେ କାହିଁକି ଡାକିଲୁ ବିରୁ? ୟାର, ମୁଁ ବୁଢ଼ୀକୁ ଫସିବା ପାଇଁ ମୁଁ ନିଜେ ହିଁ ଫସିଗଲି। ପୁଣି ବିରୁ ଜୟକୁ ସବୁତକ କଥା କୁହେ। ମୋତେ ବଞ୍ଚେ ଦେ ୟାର, ନହେଲେ ସିଂହରାଜ ମୋତେ ହିଁ ମାରିଦେବ। ୟାର, ତୁ ବୁଢ଼ୀକୁ ଫସିବା ପାଇଁ ଏମିତିକି କାମ ତୁ କରିପାରିଲୁ?
ହେଲେ ମୋତେ ଏବେ ଲାଗୁଛି ସେ ଚାଲାକି ବୁଢ଼ୀ ହିଁ ତୋର ଜୀବନ ହିଁ ମଚି ପାରିବ। କଣ ସିଏ ମୋର ସାହାଯ୍ୟ କରିବ? ତୁ ଏଇଟା ମୋ ଉପରେ ଛାଡ଼ିଦେ। ନିଜର ସାଙ୍ଗ ବୀରର ଜୀବନକୁ ବଞ୍ଚାଇବା ପାଇଁ ଯାଏ ଚତୁର ବୁଢ଼ୀ ପାଖକୁ ଯାଏ। ବୁଢ଼ୀ ଦାଦି, ମୋତେ ଆପଣଙ୍କର ସାହାଯ୍ୟ ଦରକାର। କଣ ଆପଣ ମୋର ସାହାଯ୍ୟ କରିବେ? ହଁ କହ ପୁଅ, ମୁଁ ତୁମର କଣ ସାହାଯ୍ୟ କରିପାରିବି? ପୁଣି ଯେ ବୁଢ଼ୀ ଜେଜେମାଙ୍କୁ ସବୁତକ କଥା କୁହେ। ଆଚ୍ଛା, ତ ସେଦିନ ସବୁଠୁ ବଡ଼ ଅଶୁଭ କିଏ ଥିଲା ଏ କଥା ଶେରସିଂହଙ୍କୁ କହିବାର ଅଛି। ହଁ ଜେଜେମା। ତେବେ ତ ତୁମର କାମ ହେଇଗଲା, ମୋତେ ଶେରସିଂହ ପାଖକୁ ନେଇକି ଯାଅ। ଯେ ବୁଢ଼ୀ ଜେଜେମାଙ୍କୁ ନେଇକି ଶେରସିଂହଙ୍କ ପାଖକୁ ଆସେ। ମହାରାଜ ଶେରସିଂହଙ୍କର ଜୟ ହଉ। ତମେ ଏଠିକି କଣ ପାଇଁ ଆସିଛ ବୁଢ଼ୀ? ସେଦିନ ଆପଣଙ୍କୁ ଭେଟିଥିବା ଲୋକମାନଙ୍କ ଠାରୁ କିଏ ସବୁଠୁ ବଡ ଅଶୁଭ ମୁଁ ତାର ନାଁ କହିକି ଆପଣଙ୍କ ଜୀବନ ବଞ୍ଚିବାକୁ ଚାହୁଁଛି। ମହାରାଜ କୁହ ବୁଢ଼ୀ, ସେଦିନ ସବୁଠାରୁ ଅମଙ୍ଗଳ କିଏ ଅଟେ ଯାହା ଫଳରେ ମୁଁ ବୀମାରେ ଅଟେ? ଶେରସିଂହର ପ୍ରଶ୍ନ ଶୁଣିକି ଚତୁର ବୁଢ଼ୀ ଜେଜେମା କୁହନ୍ତି, ଭୁଲକୁ କ୍ଷମା କରିବେ ମହାରାଜ, କିନ୍ତୁ ସେଦିନ ଭେଟିଥିବା ସମସ୍ତ ଲୋକମାନଙ୍କ ଠାରୁ ଆପଣ ହିଁ ସବୁଠୁ ବଡ ଅଶୁଭ। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏ କଣ ବକବାସ କଥା କହୁଛୁ ବୁଢ଼ୀ? ଏହି କଥାର ତୁମ ପାଖରେ କିଛି ପ୍ରମାଣ ଅଛି କି ମୁଁ ହିଁ ସବୁଠାରୁ ବଡ ଅମଙ୍ଗଳ ଅଟେ? ହଁ ମହାରାଜ, ସେଦିନ ଆପଣ ମୋ ମୁହଁ ଦେଖିଥିଲେ, ସେଇଥିପାଇଁ ଆପଣ ଦେହ ଖରାପ ହେଇଯାଇଛି ନା? ଏ କଥା ସତ ନା? ହଁ, ମୋ ମୁହଁ ଦେଖିବା ପରେ ଆପଣଙ୍କ ଦେହ ଖରାପ ହେଇଗଲା, କିନ୍ତୁ ଆପଣଙ୍କ ମୁହଁ ଦେଖିବା ପରେ ମୋତେ ମୃତ୍ୟୁ ମୁଖରେ ଦଣ୍ଡ ମିଳିଯାଇଛି। ତ ମୋଠୁ ବଡ ଅଶୁଭ ତ ଆପଣ ହେଲେ ନା ମହାରାଜ? ଚତୁର ବୁଢ଼ୀର କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ଶେରସିଂ ଖୁସି ହେଇଯାଏ। ବାହ ବାହ ବୁଢ଼ୀ ଜେଜେମା, ତୁମ ବିଷୟରେ ମୁଁ ଯାହା କିଛି ଶୁଣିଥିଲି ସେଟା କମ୍ ଥିଲା। ତୁମେ ସତରେ ବହୁତ ଚତୁରୀ ଅଟ। ଶେରସିଂର କଥା ଶୁଣିକି ସମସ୍ତେ ଭାବିବାକୁ ଲାଗନ୍ତି। କଥା ହଉଛି ମୁଁ ଜମା ବି ବୀମାରେ ପଡ଼ିନଥିଲି, ମୋତେ ରାଜ୍ୟରେ ଗୋଟିଏ ଚତୁର ମହାମନ୍ତ୍ରୀ ନିଯୁକ୍ତି କରିବାର ଥିଲା, ସେଥିପାଇଁ ଏସବୁ ମୁଁ ନାଟକ କରୁଥିଲି। ତ ଆପଣ ମୋତେ ମାରିବେ ନାହିଁ? ନାହିଁ, ତୁମ କାରଣରୁ ମୋତେ ଚତୁର ବୁଢ଼ୀ ରୂପରେ ଗୋଟିଏ ଭଲ ମୁଖ୍ୟମନ୍ତ୍ରୀଟି ମିଳିଗଲା। ବୁଢ଼ୀ ଜେଜେମା, ପୁଣି ଆପଣ ମୋର ମହାମୁଖ୍ୟମନ୍ତ୍ରୀ ବନିବେ? ଏହା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ପୁଣି ବୁଢ଼ୀ ଜେଜେମା ଶେରସିଂହ ସହ ମିଶିକି ସମସ୍ତଙ୍କର ସେବା କରିବାକୁ ଲାଗି। ଯଦି ଆମର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଭିଡିଓକୁ ଲାଇକ୍ ଓ ଶେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।